ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଖାଇବା ସଜନା ଶାଗ। ଝିପି ଝିପି ବର୍ଷା ହଉଛି। ଗଙ୍ଗା ଭାଇ ଗଛରେ, ସରି, ବାଡ଼ ଉପରେ ଚଢି ଶାଗ ତୋଳୁଛନ୍ତି। ଗଙ୍ଗା ଭାଇ ଜାଣିପାରୁନାହାନ୍ତି ଯେ ବୁଢା ଶାଗକୁ ବି ଦେଇ ଦଉଛ। ଗଙ୍ଗା ଭାଇକି ମନା କଲା ପରେ ବି ସେ ଶାଗ ତୋଳିବାରେ ମାଷ୍ଟର। ତାଙ୍କ ନାଁଟା ସିନା ଗଙ୍ଗାଧର, ଆମେ ବେଳେ ବେଳେ ଶକ୍ତିମାନ ବି ଡାକି ଦଉ। ଆମର ଏବେ ଶାଗ ତୋଳା ସରିଲା। ଶକ୍ତିମାନ ଭାଇ, ସବୁ ଡେଇଁ ପଡ। ଚାଲ, ଆମେ ଏବେ ଯିବା ଶାଗ ବାଛିବା। ଏପଟେ ଦି ଜଣ ଶାଗ ବାଛନ୍ତି, ଏପଟେ ବାଛୁଛି ବିଭୁ। ଏ ପିଲାଟାକୁ ଚିହ୍ନିଦେବେ, ଇଏ ହଉଛି ଧନ। ବଛା ସରିଯାଇଛି। ଏବେ ଆମେ ଶାଗଟାକୁ ଭଲ ଭାବରେ ଧୋଇଦବା। କୁଳେ କାଳ କୁଳେ କେଳି କେଳି କୁଳେ କେଳି କୁଳେ କୁଳେ କେଳି ଚଳି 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 ଚଳି। ଶାଗ ଧୁଆ ସରିଗଲା। ଏବେ ଯାଇ ପିଆଜ କାଟିବା, କଚ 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 କଚ। ଏବେ ତେଲ ଗରମ ହେଇକି ଅଛି, ରସୁଣ ପକେଇ ଦବା। ତାପରେ ନେକ୍ସଟ ପିଆଜ ବି ପକେଇ ଦବା। ଏବେ ପିଆଜ ପଡି ସାରିଲା। ଏବେ ତାକୁ ଘାଣ୍ଟି ଦବା, କୁଡୁକାଡେ କୁଡୁକାଡି ଚିଟ ଚିଟ ଚୁଟ ଚିଟ ଚୁଟ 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 ଚୁଟ। ଖଣ୍ଡା ଭାଇ ଆମର ବଢିଆ ରୋଷେଇ କରନ୍ତି। ଖଣ୍ଡା ଭାଇ, କଢେଇରେ ଶାଗ ପକେଇ ଦବା। ତାକୁ ପକେଇକିରି ଆମେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦବା। ଏପଟେ ଟିକେ ଦେଖିବା ଆମେ ଧନ ଭାଇ କଣ କରୁଛନ୍ତି। ଧନ ଆମର ଟିକେ ଶାଗ ଖାଇବେ ବୋଲି ଟାଙ୍କେଇକି ବସିଛନ୍ତି। ଏଠି ନାଳେଇକି ଜିଭ ବୁଲେଇଲେଣି। ଫାଇନାଲି ଶାଗ ସରିଯାଇଛି। ଏବେ ଧନ ଚାଖିବେ, ଦେଖାଯାଉ କଣ ହଉଛି କେମିତି। ଧନ ପାଟିରେ ଚେଙ୍କ ଲାଗିଗଲା ବୋଧେ କିଛି, କାହିଁ କିଛି କହିଲେନି ଟେଷ୍ଟି ହେଇଛି କି ନାହିଁ।